ଯେତିକି ଆଇଟମ୍ ରଖିବ। ସ୍ପେଶାଲ ହେଉଛି ପଖାଳ ଦିବସର ପଖାଳ ଆଇଟମ୍ ହେଉଛି ଏଇ ହାପି ପଖାଳ ଦିବସ। ରୋହିତ ଛୁଆ ଜୟ ଜଗନ୍ନାଥ ଦିଲ୍ସେ ଭଲ ଥାଉ ସମସ୍ତେ। ଆଉ ଏକ ଫେସ୍ ଭିଡ଼ିଓରେ ଆପଣମାନଙ୍କୁ ୱେଲକମ୍। ସବୁ ଭୁଲି ହେବ କ'ଣ? ଗୋଟିଏ ଜିନିଷ ଭୁଲି ହେବ, ପଖାଳ ଦିବସ। ସ୍ପେଶାଲ ପଖାଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପଖାଳ ହେଉଛି ସମସ୍ତଙ୍କର ଜାନ୍ ସାନ୍ ମାନ। ପଖାଳ ନହେଲେ କିଛି ହେଇପାରିବ ନାହିଁ। ତେଣୁକରି ବର୍ଷରେ ତ ଥରେ ଆସିବ ପଖାଳ ଦିବସ, ଆଉ ସେଇଟା ତ ଯାହା ହେଲେ ବି ସମସ୍ତେ ଏଣ୍ଟରଟେନମେଣ୍ଟ କରିବେ। ପଖାଳ ଦିବସଟା ପୁରା ପାଳିବେ, ଜୋରସୋର ପାଳିବେ। ତେଣୁକରି ମୁଁ ବି ପାଳି ଦେଉଛି ସ୍ପେଶାଲ ପଖାଳ ଦିବସ। ପଖାଳରେ ଯାହା ଯାହା ଦରକାର, ଏତେ ଆଇଟମ୍ ରଖିକି ଖାଇପାରୁନଥିବ ଲାଭ କିଛି ନାହିଁ। ତେଣୁକରି ଯାହା ଖାଇପାରିବ, ଯେତିକି ଖାଇପାରିବ ସେତିକି ଆଇଟମ୍ ରଖିବ। ସ୍ପେଶାଲ ହେଉଛି ପଖାଳ ଦିବସର ପଖାଳ ଆଇଟମ୍ ହେଉଛି ଏଇ ପଖାଳ ଆଇଟମ୍ ସ୍ପେଶାଲ ହେଉଛି ଏଇ ଆଉ ଏଇ ପଖାଳ ସାଙ୍ଗକୁ ଆଳୁ ଚଟକା, ମାଛ, ଏଇଟା ହେଉଛି ପଖାଳ ଦିବସ ମହତ୍ତ୍ୱ, ସବୁଠୁ ଟେଷ୍ଟଫୁଲ୍। जो भाई मैंने नुआ कर वीडियो देखुं सब्सक्राइब कर दिंतु, भल लगे लाइक शेयर करेंगे। ये कही फास्ट बाइट पखाल दिवस, हापी पखाल दिवस। वाह, रोहित छुआ पखालटा खाइबे पूरा माइंड फ्रेश हो।
Oh. Oh. ପଖାଳ ଟପ୍ ହେଇଯିବ ହେଲା ଖାଇଦେରେ। ଓ ହଁ ଯା ଟେଷ୍ଟ। ଖାଲି ମୁଡ଼ମୁଡ଼ିଆ। ଚାପ୍ଟର କ୍ଲୋଜ୍। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଲେଖିକି ଜଣାଇବେ। କମେଣ୍ଟ ବକ୍ସ ଲେଖିକି ଜଣାନ୍ତୁ। ସେତିକି କହି ଆପଣଙ୍କୁ ବିଦାୟ ନେଉଛି।